नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपण मानको स्वागत करूची भाग्य भविष्य लाइव को। दर्शक बंधु, आपण मानकर प्रश्न, आपण मानकर समस्या उपर हमर कार्यक्रम भाग्य भविष्य, आपण मानकर जदि किछ प्रश्न रहूची, समस्या रहूची, ताले स्क्रीन रे फ्लैश होतो नंबर रे आपण हमको कॉल करंतु। कॉल करिया बेले आपण आपणकर सटीक जन्म तारीख, जन्म समय एवं जन्म स्थान कहंतु। दर्शक बंधु, जेमति कि आपण माने जानिचंती, प्रत्येक दिन आमे किछ विषय कनि के आलोचना करचंती। वर्तमान समय रे शिक्षा प्रति चाकरी पर आलोचना करचंती, आपणकर करियर पर आलोचना करचंती, आपणकर प्रोफेशनल लाइफ केमति रहइबो से सब जिनस कनि के आलोचना आज आम आलोचना करवा आपर जब जो ट्रांसफर होते पॉजिटिव रोचे जिते बार प्रमोशन होते आप प्रमोशन हम प्रमोशन आपको कौन आपको रोण जोग रही आप जतक कौन प्रमोशन आपे हरस्कोप कौन कौन जिनस देखा दरकार आपते ट्रांसफर पर देखुं ट्रांसफर पर देखते हरस्कोप आपर टेन्थ हाउस जब ट्रांसफर को देखा हेल्ले थर्ड हाउस को मुख्य भाव में देखा दरकार थर्ड हाउस ट्वेल्थ हाउस और लग्न को बहुत भल भाव देखिले आप जापरेंगे ट्रांसफर जोटा कि आपंकर हम आपको फेवरेबल हम आपको जहाँ भी होती पॉजिटिव रोज आपको जब जहाँ भी आप ट्रांसफर है आप बहुत भल रहा जड़े कलर जोड़ सहित कथ। हेलो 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 आज्ञा कहतु क्या विषय जानवे कहतु पुओ जन्म तारीख सेप्टेम्बर टाइम कहतु सकाळ 8:45 जन्म स्थान कोंतु स्थान केउ सर कोन जानिबे सर पुर चाकरी विषय जानिबो त होय से गोटे छोटो कंपनी रे अछा गोटे कंपनी के जिबा को चेष्टा करते सेटा होबो कि नै त भविष्य जीवन केमती रहबो पिलाटा बहुत बदरागी। अच्छा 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 त कहारी कथा सुनले भविष्य त आगु को केमती कोन त चाकरी जीवन रे केमती कोन होबो सेम जे परिवर्तन होबो बहुत खराब रास्ता चल जाय छी। ठीक अच्छे आज्ञा, ठीक अच्छे। हरस देखा लग्न तुला लग्न लग्नाधिपति शुक्र और हरस्कोप लग्न पोषण को बहुत भल बुध सहित कंजक्शन अच्छी वर्तमान बृहस्पति बुध दशा चलु कंटिन्यू करुच्ची वर्तमान समय रे आग को बहुत भल समय आसूँ 2021 मार्च पर 12 मार्च 2021 जॉब रे बहुत भल पोजिशन अटेंड करेंगे जहाँ भी समय अच्छी वर्तमान आग को बहुत भल समय आसूँ हेल्थ बहुत भल रब जहाँ भी आप रिक्वायरमेंट रखुंत पुओ बहुत भल पोजिशन पाए जब बहुत भल रोज गोटे प्रतिकार करूँ राइट हैंड लिटिल फिंगर गोटे पाना पिंधिपारे फ्यूचर बहुत भल अच्छी करियर बहुत भल अच्छी फ्यूचर बहुत भल अच्छी। प्रत्येक बुधवार दिन 27 देव गणेश चढ़ात आपको गणेश बीज मंत्र बहुत भल रहा फ्यूचर बहुत भल अच्छी करियर पिल तो दर्शक बंधु जमी आम आलोचना करब आपको ट्रांसफर जितेबाला होती देखते हरस्कोप कौन जोग रहा दरकार ट्रांसफर जितेबाला होती आपंपे पॉजिटिव रोचे आपंपे नेगेटिव रोचे से सब जो को देखा कहे आप देखते टेन्थ हाउस के स्ट्रंग अच्छी टेन्थ हाउस लॉर्डर पोजिशन जब बहुत भल स्ट्रंगली पोजिशन रखुच्छे ट्वेल्थ हाउस थर्ड हाउस आपंकर सिक्स हाउस बहुत भल आप जापरेंगे आपंकर जहाँ भी ट्रांसफर है बहुत भल रही आउ जे कल जोड़ सहित कथ। हेलो हेलो आज्ञा कहतु क्या विषय जानवे। हेलो हेलो हाँ मुझ विषय जाना चाहूँगी कहतु आप जन्म तारीख मोर 25/3/1974 30/8/1972 आज्ञा 30/8/1972 टाइम कहतु जन्म समय हूँ सकाल 7:45 जगह है ढेंकानाल कौन जानिबे मोर चाकरी के माने कार्य क्षेत्र के से चली जी डिस्टरबेंस हम चाहौती से जगह ट्रांसफर हो पाई ओ से डिस्टरबेंस के दूर हो ट्रांसफर हो कि नहीं से सब के जानो चल। अच्छा अच्छा ठीक हो जे आप घर से देखिबा आप को लग्न कन्या लग्न लग्नाधिपति बुध आप हरस्कोप 11th हाउस पोषण होती केतु सहित युक्त अच्छी बुध केतुर कंजक्शन नेगेटिव कंजक्शन बहुत स्ट्रगल कर जहाँ भी जब रोच्च जब बहुत स्ट्रगल हो 10th हाउस लॉर्ड बुध केतु सहित युक्त अच्छे किसी ना कि इश्यू क्रिएट हो जब आपको जब सेक्टर में वर्तमान समय जब देखा बृहस्पति दशा चलती बृहस्पति आपंकर 7th हाउस लॉर्ड 4th हाउस लॉर्ड 4th हाउस पोषण रखुच्छी टीचिंग लाइन को आप जाते बहुत भल कि आग को बहुत भल समय आसा भी आप ट्रांसफर करने चाहूँ देखते 2021 अगस्त पर बहुत भल रोचे ट्रांसफर जहाँ भी आप रिक्वायरमेंट रखुच्च हिसाब से हम फ्यूचर बहुत भल अच्छी राइट हैंड इंडेक्स फिंगर गोटे येलो सेपर पिंधतु आपंकर जॉब पर आपंकर ट्रांसफर पर बहुत भल रहा आउ जे कलर जोड़ सहित कथ। हेलो आज्ञा कहतु क्या विषय जानवे कहतु आप जन्म तारीख
ଆଜ୍ଞା ଜନ୍ମ ସମୟ କୁହନ୍ତୁ। ଜନ୍ମ ସକାଳ 6:30 ଭିତରେ। ଜନ୍ମ ସ୍ଥାନ କୁହନ୍ତୁ। ଘରେ। ଘର କୋଉଠି କୁହନ୍ତୁ, ବର୍ଥ ପ୍ଲେସ। ଜଗତସିଂହପୁର। ଜଗତସିଂହପୁର। କ'ଣ ଜାଣିବେ? ଚାକିରି ହେଇଗଲାଣି 11 ବର୍ଷ ହେଇଗଲାଣି, ସେ ରେଗୁଲାର କେବେ ହବ ନ ହବ ଆଉ ଭବିଷ୍ୟତ କେମିତି କ'ଣ ରହିବ ଟିକେ ଜାଣିବାକୁ। କ'ଣ ଜବ୍ କରୁଛନ୍ତି ଆପଣ? କଣ୍ଟ୍ରାକ୍ଚୁଆଲ ଜବ୍ କରୁଛି ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଘର ସହିତ ଦେଖିବେ ଆପଣଙ୍କ ଲଗ୍ନ ବିଛା ଲଗ୍ନ ପିଛା ରାଶି ଲଗ୍ନାଧିପତି ରାଶିଆଧିପତି ଲଗ୍ନରେ ପୋଷଣ ରଖୁଛି। ବହୁତ ଭଲ ଯୋଗ ଚନ୍ଦ୍ର ମାଙ୍ଗଲ୍ୟ ଯୋଗ ମଧ୍ୟ ଅଛି, ଚନ୍ଦ୍ର ମଙ୍ଗଳର କଞ୍ଜକ୍ସନ୍ ଅଛି, ବହୁତ ଭଲ ଯୋଗ। ଆପଣଙ୍କ ଘର ସହିତ ଦେଖିବା 10th ହାଉସ୍ ଦେଖିବା, ଜବ୍ ପାଇଁ ଦେଖିବା, କ୍ୟାରିୟର୍ ପାଇଁ ପଚାରୁଛନ୍ତି। 10th ହାଉସ୍ର ଲର୍ଡ ସୂର୍ଯ୍ୟ ଶନି ସହିତ ଯୁକ୍ତ ଅଛି, ଶନି ସୂର୍ଯ୍ୟର ଯୋଗ। ଆପଣଙ୍କୁ ଯାହା ବି ଜବ୍ରେ ଆପଣ ରହୁଛନ୍ତି, ଜବ୍ରେ ଆପଣଙ୍କୁ ରିକ୍ୱାର୍ମେଣ୍ଟ ଫୁଲଫିଲ୍ ହେଉନି, ଅଧିକ ପରିଶ୍ରମ ହେଉଛି, ରିକ୍ୱାର୍ମେଣ୍ଟ ଆପଣଙ୍କୁ ପାଉନାହାନ୍ତି। ବର୍ତ୍ତମାନ ସମୟ ଯଦି ଦେଖିବା ଶୁକ୍ରରେ ମଙ୍ଗଳ ଚାଲିଛି, ଶୁକ୍ର ଆପଣଙ୍କ ହରସ୍କୋପ୍ରେ 7th ହାଉସ୍ର ଲର୍ଡ ଶୁକ୍ର ରାହୁ ସହିତ ଯୁକ୍ତ ଅଛି, 3rd ହାଉସ୍ରେ ନେଗେଟିଭ୍ ରହୁଛି। ବର୍ତ୍ତମାନ ସମୟ ଯାହା ବି ଆପଣ ପୋଜିସନ୍ ପାଇବା ପାଇଁ ଦେଖନ୍ତୁ, ଆପଣଙ୍କୁ 2021 ମାର୍ଚ୍ଚ ପରେ ପରେ 16 ମାର୍ଚ୍ଚ 2021 ପରେ ପରେ ଯାହା ବି ଆପଣ ରିକ୍ୱାର୍ମେଣ୍ଟ ରଖିଛନ୍ତି ଆପଣଙ୍କର ଫୁଲଫିଲ୍ ହେବ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଅନାମିକା ଆଙ୍ଗୁଳିରେ ଆପଣ ଗୋଟେ ରେଡ୍ କୋରାଲ୍ ପିନ୍ଧନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ଅଛି, କ୍ୟାରିୟର୍ ବହୁତ ଭଲ କରିପାରିବେ ଆପଣ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ପୁଅଙ୍କ ଜନ୍ମ ତାରିଖ କୁହନ୍ତୁ। 1981 ସେପ୍ଟେମ୍ବର କୁହନ୍ତୁ, ସେପ୍ଟେମ୍ବର କେତେ? ସେପ୍ଟେମ୍ବର 28, 28। ସ୍ଥାନ କେଉଁଝର। 1991 ତ? 81। ଆଚ୍ଛା ଆଚ୍ଛା, ଜନ୍ମ ସମୟ କୁହନ୍ତୁ। ଜନ୍ମ ସମୟ ସକାଳ 8:45। ଜନ୍ମ ସ୍ଥାନ କୁହନ୍ତୁ। କେଉଁଝର। କ'ଣ ଜାଣିବେ? ପୁଅର ଭବିଷ୍ୟତ କଥା, ସେ ଗୋଟେ ଛୋଟିଆ କମ୍ପାନୀରେ ଅଛି, ଟିକେ ବଡ଼ କମ୍ପାନୀ ଯିବା ପାଇଁ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଉଛି, ସେ ଯାଇପାରିବ କି ନାହିଁ, ଆଉ ପିଲାର ସ୍ୱଭାବ ଟିକେ ଭଲ ନାହିଁ, ସ୍ୱଭାବଟା କେବେ ପରିବର୍ତ୍ତନ ହେବ। ଠିକ୍ ଅଛି ଆଜ୍ଞା। ହରସ୍ୱତୀ ଦେଖିବା ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର ଲଗ୍ନର ପୋଷଣ କିଛି ବହୁତ ଭଲ, କିନ୍ତୁ ଆପଣଙ୍କର ଚନ୍ଦ୍ର ଆପଣଙ୍କର ମନକୁ ଜଷ୍ଟିଫାଏ କରେ। ଚନ୍ଦ୍ର ସୂର୍ଯ୍ୟ ଶନି ବୃହସ୍ପତିର କଞ୍ଜକ୍ସନ୍ ହେଉଛି, ସେଥିପାଇଁ ଅମାବାସ୍ୟା ପାଖାପାଖି ପିଲା ଜନ୍ମ ହେଉଛି, ମେଣ୍ଟାଲି ଡିସଅର୍ଡ଼ର ରହୁଛି, କିଛି ନା କିଛି ନେଗେଟିଭ୍ କଣ୍ଡିସନ୍ ରହୁଛି, ଇରିଟେସନ୍ ଅଧିକ ଏଗ୍ରେସିଭନେସ୍ ରହୁଛି ବର୍ତ୍ତମାନ ପିଲାର। ବର୍ତ୍ତମାନ ବୃହସ୍ପତିର ବୁଧ ଚାଲିଛି, ଆସ୍ତେ ଆସ୍ତେ ସମୟ ମଧ୍ୟ ବହୁତ ଭଲ ଆସୁଛି। ଦେଖନ୍ତୁ 2021 ମାର୍ଚ୍ଚ ପରେ ପରେ 12 ମାର୍ଚ୍ଚ 2021 ପରେ ପରେ ବହୁତ ଭଲ ସମୟ ଆସୁଛି, ଆଗକୁ ବହୁତ ଭଲ କରିପାରିବ ଯାହା ବି କରୁଛନ୍ତି। ମେଣ୍ଟାଲି ଆପଣଙ୍କୁ ଯାହା ବି ରହୁଛି ଫ୍ରଷ୍ଟ୍ରେସନ୍ ରହୁଛି, ମାନସିକ ଅସ୍ଥିରତା ବଢ଼ିଯାଉଛି, କିଛି ଆପଣଙ୍କୁ ସଙ୍ଗଦୋଷ ରହୁଛି, ସେଥିପାଇଁ ଗୋଟେ ପ୍ରତିକାର କରନ୍ତୁ, ରୁଦ୍ରାଭିଷେକ କରନ୍ତୁ, ରୋଗାନୁଶେଷ ମନ୍ତ୍ରରେ ଆପଣ ରୁଦ୍ରାଭିଷେକ କରନ୍ତୁ, ସମ୍ପୂର୍ଣ୍ଣ ଆପଣଙ୍କୁ ଶତ ଋତୁରେ କରନ୍ତୁ, ବହୁତ ଭଲ ରହିବ। ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ, ମାନସିକ ସ୍ଥିତି ଏବଂ ଫ୍ୟୁଚର୍ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଆଉ ଜଣେ କଲେଜ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, ନମସ୍କାର, କା ବିଷୟ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ହ୍ୟାଲୋ, ଜନ୍ମ ତାରିଖ କୁହନ୍ତୁ। 1996 5 ତାରିଖ କୁହନ୍ତୁ। 5 ତାରିଖ 1996 5 ତାରିଖ। 5 କେତେ କୁହନ୍ତୁ? 5 ମାସ 5 ତାରିଖ। ଆଚ୍ଛା, 5 ମେ 19 ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବେ? ଭାଗ୍ୟ ଭବିଷ୍ୟତ ବିଷୟରେ, ଜବ୍ ହେବ କି ନାହିଁ। ଜବ୍ କରୁଛନ୍ତି ଏବେ ଆପଣ? ନା, ଏବେ ବିଜନେସ୍ କରୁଛି। ଆଚ୍ଛା ଆଚ୍ଛା ଆଚ୍ଛା, ଜବ୍ ପାଇଁ ଇଚ୍ଛା ରଖୁଛନ୍ତି? ଆଜ୍ଞା ଆଜ୍ଞା, ବହୁତ ଇଚ୍ଛା। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ହରସ ଦେଖିବେ, ଆପଣଙ୍କ ଲଗ୍ନ ମିଥୁନ ଲଗ୍ନ,
ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପରେ ଟ୍ୱେଲ୍ଥ ହାଉସ୍ର ପୋଜିସନ୍ ରହୁଛି, ଷ୍ଟ୍ରଗଲ୍ କରୁଛନ୍ତି, ଯାହା ବି ଆପଣ ଡିସିସନ୍ ନେଉଛନ୍ତି ଜବ୍ ପାଇଁ ନେଗେଟିଭ୍ ରହୁଛି। ଯେତେବେଳେ ଆପଣଙ୍କୁ ଦେଖନ୍ତୁ ଜବ୍ର ଆପଣଙ୍କୁ ସିଚୁଏସନ୍ ଆସିବ, କିଛି ନା କିଛି ନେଗେଟିଭ୍ ଡିସିସନ୍ ନେଇକି ଆପଣ ଚେଞ୍ଜ କରିବେ। ବର୍ତ୍ତମାନ ସମୟ ଦେଖନ୍ତୁ ଆପଣଙ୍କର ବିଚାର ଅଛି, ଯେହେତୁ ଅନୁରାଧା ନକ୍ଷତ୍ର ବିଚାର ଅଛି, ଆପଣଙ୍କ ବିଚାର ଅଛି ଲର୍ଡ଼ ମଧ୍ୟ ମଙ୍ଗଳ ଇଲେଭେନ୍ଥ ହାଉସ୍ର ପୋଜିସନ୍ ରଖୁଛି, ସୂର୍ଯ୍ୟ ସହିତ ଯୁକ୍ତ ଅଛି। ଜବ୍ ପାଇଁ ଯଦି ଦେଖିବା ଜବ୍ ହାଉସ୍ରେ ଶନି କେତୁର କଞ୍ଜକ୍ସନ୍ ନେଉଛି, ଯେଉଁଟାକି ନେଗେଟିଭ୍ ରହୁଛି ଆପଣଙ୍କୁ ଯାହା ବି କରୁଛନ୍ତି ଜବ୍ ପାଇଁ। ଏତେ ଭଲ ଜବ୍ ଯାହା ବି ଆପଣ ଚାହୁଁଛନ୍ତି ମିଳିବା ପାଇଁ କଷ୍ଟ ରହୁଛି। ବର୍ତ୍ତମାନ ସମୟ ବିଜନେସ୍ କରୁଛନ୍ତି, ବିଜନେସ୍ କଣ୍ଟିନ୍ୟୁ ରଖନ୍ତୁ, ବିଜନେସ୍ ବହୁତ ଭଲ ହୋଇପାରିବ। ଯାହା ବି ଆପଣଙ୍କୁ ଜବ୍ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ ରିକ୍ୱାୟାରମେଣ୍ଟ ହିସାବରେ ଦେଖନ୍ତୁ 2021 ଅଗଷ୍ଟ ପରେ ପରେ 17 ଅଗଷ୍ଟ 2021 ପରେ ପରେ ଆପଣ ଦେଖନ୍ତୁ ଜବ୍ ମିଳିପାରିବ, କିନ୍ତୁ ରିକ୍ୱାୟାରମେଣ୍ଟ ଯାହା ରଖିଛନ୍ତି ସେହି ହିସାବରେ ମିଳିବ ନାହିଁ। କିନ୍ତୁ ଜବ୍ ଆପଣ ଦେଖନ୍ତୁ 17 ଅଗଷ୍ଟ ପରେ ଟ୍ରାଏ କରନ୍ତୁ, ମିଳିଯିବ ଆପଣଙ୍କୁ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର କ୍ୟାରିୟର୍ ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ସାର୍ ନମସ୍କାର। ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ହଁ, ମୋ ଭଉଣୀ ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ଭଉଣୀଙ୍କ ଜନ୍ମ ତାରିଖ। ସାର୍ ନମସ୍କାର। ଆଜ୍ଞା ଭଉଣୀଙ୍କ ଜନ୍ମ ତାରିଖ କୁହନ୍ତୁ। ହ୍ୟାଲୋ, ମୋ ଭଉଣୀ ବିଷୟରେ ଜାଣିବା ପାଇଁ ଚାହୁଁଛି। ଆଜ୍ଞା ଭଉଣୀଙ୍କ ଜନ୍ମ ତାରିଖ କୁହନ୍ତୁ। 4/3/2002 4 ମାର୍ଚ୍ଚ 2002 ସମୟ କୁହନ୍ତୁ। 4/3/2002 ଆଜ୍ଞା ଜନ୍ମ ସମୟ କୁହନ୍ତୁ। ହ୍ୟାଲୋ, 6:20 ସନ୍ଧ୍ୟା। କଣ ଜାଣିବେ? ସମୟ ହଉଛି ସନ୍ଧ୍ୟା 6:00। ଆଜ୍ଞା କଣ ଜାଣିବାକୁ ଚାହୁଁଛନ୍ତି? ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି କି ତାଙ୍କର କଣ ମନ ବୃତ୍ତି ଭଲ ରହୁନି। ଠିକ୍ ଅଛି, ଠିକ୍ ଅଛି। ଆଜ୍ଞା ହରସ ଦେଖିବା, ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ସେଭେନ୍ଥ ହାଉସ୍ର ପୋଜିସନ୍ ରହୁଛି, ଲଗ୍ନକୁ ପୂର୍ଣ୍ଣ ଦୃଷ୍ଟି ଚନ୍ଦ୍ର କେତୁର କଞ୍ଜକ୍ସନ୍ ହେଉଛି, ମାନସିକ ଅସ୍ଥିରତା ରହୁଛି, ମାନସିକ ସ୍ଥିତି ଭଲ ରହୁନାହିଁ, କିଛି ନା କିଛି ଚିନ୍ତା କରୁଛନ୍ତି, ଫ୍ରଷ୍ଟ୍ରେସନ୍ ବଢ଼ିଯାଉଛି, ଷ୍ଟ୍ରେସ୍ ଲେବୁଲ୍ ମଧ୍ୟ ବଢ଼ି ବଢ଼ି ଯାଉଛି, କନ୍ଫ୍ୟୁଜ୍ ରହୁଛନ୍ତି, ବହୁତ ସମୟରେ ନେଗେଟିଭ୍ ଡିସିସନ୍ ରହୁଛି। ବର୍ତ୍ତମାନ ସମୟ ଥଣ୍ଡା ମଧ୍ୟ ବଢ଼ିଯାଉଛି, ବର୍ତ୍ତମାନ ହେଲ୍ଥ ଭଲ ରହୁନାହିଁ, ଶନିରେ ରାହୁ ଚାଲିଛି, ଆଗକୁ ବହୁତ ଭଲ ସମୟ ଆସିବ। 2021 ଜୁଲାଇ ପରେ ପରେ 19 ଜୁଲାଇ 2021 ପରେ ପରେ ବହୁତ ଭଲ ସମୟ ଆସୁଛି, ହେଲ୍ଥ ପାଇଁ ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ, ମାନସିକ ସ୍ଥିତି ଏବଂ ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ରହିବ। ପ୍ରତ୍ୟେକ ସୋମବାର ଦିନ 27 ଦୁବ ଆପଣ ଶିବଲିଙ୍ଗର ଚଢ଼ାନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ବହୁତ ଭଲ ହେଲ୍ଥ ରହିବ, ବହୁତ ଭଲ ଫ୍ୟୁଚର୍ ଅଛି ପିଲାର। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ଆଜ୍ଞା ନମସ୍କାର, ନମସ୍କାର। ଝିଅ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। 5/5/2014 ଆଉ ଥରେ କୁହନ୍ତୁ। 5/5/2014 ଟାଇମ୍ କୁହନ୍ତୁ। 2:30 ରବିବାର 2:30 ଢେଙ୍କାନାଳ ହିନ୍ଦୋଳ। ସକାଳେ ରବିବାର ଥିଲା? ରବିବାର 2:30। ଆଚ୍ଛା ସୋମବାର ସକାଳେ ଥିଲା? ଆଜ୍ଞା। କଣ ଜାଣିବେ? ଦେହଡ଼ିଆ କାନ୍ଦ ଭଲ ରହୁନି, କଣ ତାର ପ୍ରୋବ୍ଲେମ୍, କଣ ଗ୍ରହ ନକ୍ଷତ୍ର କଣ? ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆଜ୍ଞା ହରସ ଦେଖିବା, ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ବକ୍ରୀ ଅବସ୍ଥାରେ ରାହୁ ସହିତ କଞ୍ଜକ୍ସନ୍ ରଖୁଛି, ସେଥିପାଇଁ ଆପଣଙ୍କୁ ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି। ବର୍ତ୍ତମାନ ସମୟ ବୃହସ୍ପତିରେ ମଙ୍ଗଳ ଚାଲିଛି, ବୃହସ୍ପତି ହରସ୍କୋପରେ ଆପଣଙ୍କର 5th ହାଉସ୍ର ପୋଜିସନ୍ ରଖୁଛି, ଆପଣଙ୍କର 11th ହାଉସ୍ର ଲର୍ଡ଼ 2nd ହାଉସ୍ର ଲର୍ଡ଼ ବୃହସ୍ପତି ଚନ୍ଦ୍ର ସହିତ କଞ୍ଜକ୍ସନ୍ ରଖୁଛି। ପିଲା ବହୁତ ଭଲ ରହିବ, ପିଲାର ପଢ଼ାପଢ଼ି ମଧ୍ୟ ବହୁତ ଭଲ ରହିବ, କିନ୍ତୁ ହେଲ୍ଥ ବର୍ତ୍ତମାନ ସାଥ୍ ଦେଉନାହିଁ, ହେଲ୍ଥ ନେଗେଟିଭ୍ ରହୁଛି। ବର୍ତ୍ତମାନ ଶନି ଯେହେତୁ ବକ୍ରି ଅବସ୍ଥାରେ ଅଛି, ରାହୁ ସହିତ ଯୁକ୍ତ ଅଛି, କିଛି ନା କିଛି ବଡ଼ିରେ ପେନ୍ ରହୁଛି, ଥଣ୍ଡା ରିଲେଟେଡ୍ ରୋଗ ମଧ୍ୟ ରହୁଛି, ଲାଗିକି ବର୍ତ୍ତମାନ ଆଗକୁ ବହୁତ ଭଲ ସମୟ ଆସିବ। ଦେଖନ୍ତୁ 2021 18 ମାର୍ଚ୍ଚ 2021 ପରେ ପରେ ବହୁତ ଭଲ ସମୟ ଆସୁଛି, ପିଲାର ହେଲ୍ଥ ପାଇଁ, ପିଲାର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଏବଂ 27 ବେଲପତ୍ର ଚଢ଼ାନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ବହୁତ ଭଲ ଅଛି, ପିଲାର ଫ୍ୟୁଚର୍ ବହୁତ ଭଲ, କ୍ୟାରିୟର୍ ଅଛି। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ ଗୋଟେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ବହୁତ ଭଲ ଅଛି ଫ୍ୟୁଚର୍, ବହୁତ ଭଲ ହେଲ୍ଥ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ହଁ ସାର୍ କୁହନ୍ତୁ, କା ବିଷୟରେ ଜାଣିବେ? ସାର୍ ମୋ ପୁଅ ବିଷୟରେ ଜାଣିବାର ଅଛି। ପୁଅଙ୍କ ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ 26/3/2018 26/3/2018 ସାର୍ ଜନ୍ମ ସମୟ କୁହନ୍ତୁ।
ଜନ୍ମ ସାର୍ ଗୋଟେ ଆଠ ମିନିଟ୍ ସାର୍ ଦିନ ବେଳା ଜନ୍ମ ସ୍ଥାନ କୁହନ୍ତୁ ଜନ୍ମ ଭବାନୀପାଟଣା ସାର୍ କ'ଣ ଜାଣିବେ ସାର୍ ମୋ ପୁଅର ସାର୍ କେମିତି ତାର ରହିବ ମାନେ ପାଠପଢ଼ା କେମିତି ରହିବ ଟିକେ ଆଚ୍ଛା ଆଚ୍ଛା ଛୋଟ ପିଲା ବହୁତ ଚିନ୍ତା କରୁଛନ୍ତି ପୁଅଙ୍କ ବିଷୟରେ ଦେଖିବା ହରସ୍କୋପ ଲଗ୍ନ ମିଥୁନ ଲଗ୍ନ ଲଗ୍ନାଧିପତି ବୁଧ ହରସ୍କୋପରେ ସେ ଟେନ୍ଥ ହାଉସ୍ର ପୋଷଣ ହେଉଛି ଶୁକ୍ର ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ଅଛି ବହୁତ ଭଲ ଯେଉଁ କ୍ରିଏଟ୍ ହେଉଛି ବୁଧ ଅସ୍ତ ରହୁଛି ଯାହା ବି ପଢ଼ିବ ଟିକେ ଲେଟ୍ ହେବ କିନ୍ତୁ ବହୁତ ଭଲ ଫ୍ୟୁଚର୍ କରିପାରିବ କାହିଁକି ନା ବୃହସ୍ପତି ଏଜୁକେସନ୍ କାରକଗ୍ରହ ଫିଫ୍ଥ ହାଉସ୍ର ପୋଷଣ ହେଉଛି ବହୁତ ଭଲ ରହିବ ଏଜୁକେସନ୍ ଷ୍ଟ୍ରଙ୍ଗ ରହୁଛି କିନ୍ତୁ ମାନସିକ ଅସ୍ଥିରତା ଲାଗିକି ରହିବ ଫିକିଲ୍ ରହିବ ଅଧିକା ଚନ୍ଦ୍ର ରାହୁର କଞ୍ଜକ୍ସନ୍ ହେଉଛି ଚନ୍ଦ୍ରଗ୍ରହଣ ରହୁଛି ସେଥିପାଇଁ ମାନସିକ ଅସ୍ଥିରତା ବଢ଼ିଯିବ ରାଇଟ୍ ଆପଣ ଗୋଟେ ନେକ୍ରେ ମୁନ୍ ଷ୍ଟୋନ୍ର ଲକେଟ୍ କରିକି ପିନ୍ଧାନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚାକ୍ଷୀରେ ଚଢ଼ାନ୍ତୁ ପିଲାର ନାଗୋତ୍ରରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ବହୁତ ଭଲ ରହିବ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ ପିଲା ଫ୍ୟୁଚର୍ ବହୁତ ଭଲ ଅଛି ବର୍ତ୍ତମାନ ସମୟ ଯାହା ବି ଚାଲିଛି ଆଗକୁ ବହୁତ ଭଲ ସମୟ ଆସିବ 2021 ଅଗଷ୍ଟ ପରେ ପରେ ହେଲ୍ଥ ବହୁତ ଭଲ ରହିବ ଏଜୁକେସନ୍ ଏବଂ ହେଲ୍ଥ ଫ୍ୟୁଚର୍ ବହୁତ ଭଲ ଅଛି ପିଲାର ତ ଦର୍ଶକ ବନ୍ଧୁ ଯେମିତି ଆମେ ଆଲୋଚନା କରୁଥିଲେ ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ ସାର୍ ନମସ୍କାର ସାର୍ ନମସ୍କାର ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ଜନ୍ମସ୍ଥାନ କୁହନ୍ତୁ ଯାଜପୁର କଣ ଜାଣିବେ ବର୍ତ୍ତମାନ ବିଜନେସ୍ ଉପରେ ଜାଣେ ମୁଁ ଯେଉଁ ମୋର କୋଚିଂ ସେଣ୍ଟର ଅଛି ଇନଷ୍ଟିଚ୍ୟୁଟ୍ ତ ପିଲା ତ ନାହାନ୍ତି ମାନସିକ ଦୁଶ୍ଚିନ୍ତା ବି ରହୁଛି ଆଚ୍ଛା ଆଚ୍ଛା ଯେ କ'ଣ କିଛି ଉପ ମାନେ ବିଜନେସ୍ କେବେଠୁ କରୁଛନ୍ତି ଆପଣ ଆଜ୍ଞା ବିଜନେସ୍ କେବେଠୁ କରୁଛନ୍ତି ଆଜ୍ଞା ଆପଣ ବିଜନେସ୍ କେବେଠୁ କଲେଣି 2016 ମସିହାରୁ ଆଚ୍ଛା ଆଚ୍ଛା ଠିକ୍ ଅଛି ଏବେ ବିଜନେସ୍ ଆପଣଙ୍କ ଚାଲୁ ନାହିଁ ଆଜ୍ଞା ଠିକ୍ ଅଛି ଆଜ୍ଞା ଆପଣଙ୍କ ଘର ସହ ଦେଖିବା ଆପଣଙ୍କ ଲଗ୍ନ ଧନୁ ଲଗ୍ନ ଲଗ୍ନାଧିପତି ବୃହସ୍ପତି ଆପଣଙ୍କର ଏଜୁକେସନ୍ର କାରକଗ୍ରହ ଯାହା ବି ଆପଣ ବିଜନେସ୍ କରୁଛନ୍ତି ବିଜନେସ୍ର କାରକଗ୍ରହ ମଧ୍ୟ ବୁଧ ସେଭେନ୍ଥ ହାଉସ୍ ଦେଖିବା ବିଜନେସ୍ ପାଇଁ ସେଭେନ୍ଥ ହାଉସ୍ର ଲର୍ଡ଼ ବୁଧ ଆପଣଙ୍କ ହରସ୍କୋପରେ ସିକ୍ସଥ ହାଉସ୍ରେ ପୋଜିସନ୍ ରଖୁଛି ସୂର୍ଯ୍ୟ ବୃହସ୍ପତି ବୁଧର କଞ୍ଜକ୍ସନ୍ ହେଉଛି ବୁଧ ଆପଣଙ୍କର ବିଜନେସ୍ର କାରକଗ୍ରହ ବୃହସ୍ପତି ଏଜୁକେସନ୍ର କାରକଗ୍ରହ ଆପଣ ଏଜୁକେସନ୍ ରିଲେଟେଡ୍ ବିଜନେସ୍ କରୁଛନ୍ତି ବୃହସ୍ପତି ଅସ୍ତ ରହୁଛି ସୂର୍ଯ୍ୟ ସହିତ କ୍ଲୋଜ୍ କଞ୍ଜକ୍ସନ୍ ଆସୁଛି ସେଥିପାଇଁ ଅସ୍ତ ରହୁଛି ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି କାହିଁକିନା ବୃହସ୍ପତି ଯେହେତୁ ଲଗ୍ନାଧିପତି ଆପଣଙ୍କର ଏଜୁକେସନ୍ର ଲର୍ଡ଼ ଅସ୍ତ ରହୁଛି ସେଥିପାଇଁ ପ୍ରତିକାର କରନ୍ତୁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସଫେର୍ ପିନ୍ଧନ୍ତୁ ମାନସିକ ସ୍ଥିତି ଭଲ ରହୁନାହିଁ ବର୍ତ୍ତମାନ ସମୟରେ ବିଜନେସ୍ ମଧ୍ୟ ଏତେ ଭଲ ରହୁନାହିଁ କାହିଁକିନା ଆପଣଙ୍କର ରାହୁରେ ବୁଧ ବର୍ତ୍ତମାନ ଚାଲିଛି ରାହୁରେ କେତୁ ଆଗକୁ ଆସୁଛି ଯାହା ବି ଆପଣଙ୍କ ସମୟ ଦେଖନ୍ତୁ 2021 ଫେବୃଆରୀ 18 ପରେ ପରେ ଦେଖନ୍ତୁ ବିଜନେସ୍ ଧୀରେ ଧୀରେ ଗ୍ରୋଥ୍ ଆପଣଙ୍କର ହେବ ମାନସିକ ସ୍ଥିତି ମଧ୍ୟ ଆପଣଙ୍କୁ ଷ୍ଟ୍ରେସ୍ଫୁଲ୍ ରହୁଛି କାହିଁକିନା ଚନ୍ଦ୍ର ଉପରେ ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି ଏସ୍ପେକ୍ଟ ରହୁଛି ସେଥିପାଇଁ କିଛି ନା କିଛି ଭୁଲ ଚିନ୍ତା କରୁଛନ୍ତି ନେଗେଟିଭ୍ ଚିନ୍ତା ରହୁଛି ଡିସିସନ୍ ମଧ୍ୟ ଭୁଲ ରହୁଛି ସେଥିପାଇଁ ଗୋଟେ ପ୍ରତିକାର କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ 8 କ୍ୟାରେଟ୍ର ଆପଣଙ୍କର ମାନସିକ ସ୍ଥିତି ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ରହିବ ତ ଦର୍ଶକ ବନ୍ଧୁ ଯେମିତି ଆମେ ଆଲୋଚନା କରୁଥିଲେ ଆପଣଙ୍କର ଯେତେବେଳେ ଦେଖନ୍ତୁ ଜବ୍ରେ ଟ୍ରାନ୍ସଫର୍ ପାଇଁ ଆପଣ ଚେଷ୍ଟା କରୁଛନ୍ତି କିନ୍ତୁ ହେଉନାହିଁ ସେଥିପାଇଁ ଦେଖନ୍ତୁ ଆପଣଙ୍କ ହରସ୍କୋପରେ ଟେନ୍ଥ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି ଟେନ୍ଥ ହାଉସ୍ର ଲର୍ଡ଼ ଯେତେବେଳେ ଚର ରାଶିରେ ପୋଜିସନ୍ ରଖୁଛି ମୁଭେବୁଲ୍ ରାଶିରେ ପୋଜିସନ୍ ରଖୁଛି ଯେମିତିକି ଟେନ୍ଥ ହାଉସ୍ର ଲର୍ଡ଼ ଆପଣଙ୍କର ମେଷ ରାଶିରେ କର୍କଟ ରାଶିରେ ତୁଳା ରାଶିରେ କିମ୍ବା ମକର ରାଶିରେ ଯେତେବେଳେ ପୋଜିସନ୍ ରଖୁଛି ଆପଣଙ୍କୁ ଟ୍ରାନ୍ସଫର୍ ପାଇଁ ବହୁତ ଭଲ ଯୋଗ କିନ୍ତୁ ଦେଖନ୍ତୁ ହରସ୍କୋପରେ ଟେନ୍ଥ ହାଉସ୍ର ଲର୍ଡ଼ର ସମୟ ଯେତେବେଳେ ଚାଲୁଛି ଦଶା ଚାଲୁଛି ସେତେବେଳେ ଟ୍ରାନ୍ସଫର୍ ପାଇଁ ଯେତେବେଳେ ଆପଣ ଚେଷ୍ଟା କରୁଛନ୍ତି ସକ୍ସେସ୍ ହେବ କିନ୍ତୁ ଯଦି ନେଗେଟିଭ୍ ସମୟ ଚାଲିଛି ଟେନ୍ଥ ହାଉସ୍ ଆପଣଙ୍କ ନେଗେଟିଭ୍ ଆପ୍ଲିକେସନ୍ରେ ଅଛି କିଛି ନା କିଛି ମେଲିଫିକ୍ ଇନ୍ଫ୍ଲୁଏନ୍ସର ରହୁଛି ମଙ୍ଗଳ ଶନିର କଞ୍ଜକ୍ସନ୍ ରହୁଛି ମଙ୍ଗଳ ରାହୁର କଞ୍ଜକ୍ସନ୍ ରହୁଛି କିଛି ନା କିଛି ନେଗେଟିଭ୍ ଆପ୍ଲିକେସନ୍ ରହୁଛି ସେଥିପାଇଁ ଆପଣ ଟ୍ରାଏ କଲା ପରେ ମଧ୍ୟ ଆପଣଙ୍କ ସକ୍ସେସ୍ ପାଇବେ ନାହିଁ ଯଦି ବି ଆପଣଙ୍କ ଟ୍ରାନ୍ସଫର୍ ହେବ ଆପଣଙ୍କୁ ନେଗେଟିଭ୍ ରହିବ ଟ୍ରାନ୍ସଫର୍ ହେଲା ପରେ ଆପଣ ଷ୍ଟ୍ରେସ୍ ବଢ଼ିଯିବ ଏସବୁ ଯୋଗୁଁ ଭଲ ଭାବରେ ଦେଖିବା ଦରକାର ଆପଣଙ୍କୁ ଟ୍ୱେଲ୍ଥ ହାଉସ୍ ମଧ୍ୟ ଆପଣଙ୍କୁ ବହୁତ ଭଲ ରହିବା ଦରକାର ଟ୍ୱେଲ୍ଥ ହାଉସ୍ରେ ଚନ୍ଦ୍ରର ପୋଜିସନ୍ ଟେନ୍ଥ ହାଉସ୍ର ଲର୍ଡ଼ ଆପଣଙ୍କ ଯେତେବେଳେ ଟ୍ୱେଲ୍ଥ ହାଉସ୍ରେ ରହୁଛି ଥାର୍ଡ଼ ହାଉସ୍ର ପୋଜିସନ୍ ରଖୁଛି ନାଇନ୍ଥ ହାଉସ୍ର ପୋଜିସନ୍ ରଖୁଛି ସିକ୍ସଥ ହାଉସ୍ର ପୋଜିସନ୍ ରଖୁଛି ଆପଣଙ୍କୁ ଟ୍ରାନ୍ସଫର୍ ହୋଇପାରିବ ଫ୍ୟୁଚର୍ରେ ଯେତେବେଳେ ବି ଆପଣ ଚାହିଁବେ ଆପଣଙ୍କୁ ଇଚ୍ଛା ରଖିବେ କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ ଯେତେବେଳେ ଆପଣଙ୍କର ଇଚ୍ଛା ନଥାଇକି ଆପଣ ଯେତେବେଳେ ଟ୍ରାନ୍ସଫର୍ ହେଉଛି କିଛି ନା କିଛି ନେଗେଟିଭ୍ ଇସ୍ୟୁ ଆସୁଛି ଆପଣଙ୍କୁ ସେଥିପାଇଁ ଦେଖନ୍ତୁ ଟେନ୍ଥ ହାଉସ୍ର ଲର୍ଡ଼ ଯେତେବେଳେ ମେଲିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି ଆପଣଙ୍କ ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଯେଉଁ ଜାଗାକୁ ଆପଣ ଟ୍ରାନ୍ସଫର୍ କରାଯିବ ଆପଣଙ୍କୁ ଟ୍ରାନ୍ସଫର୍ ହେଲା ପରେ ଆପଣଙ୍କୁ ମାନସିକ ସ୍ଥିତି ଏତେ ଭଲ ରହିବ ନାହିଁ କାହିଁକିନା ଆପଣଙ୍କୁ ଯେତେବେଳେ ଟେନ୍ଥ ହାଉସ୍ର ଲର୍ଡ଼ ନେଗେଟିଭ୍ ଆପ୍ଲିକେସନ୍ ରହିବ ଆପଣଙ୍କୁ
ଆପଣଙ୍କୁ ଜବ୍ରେ କିଛି ନା କିଛି ଷ୍ଟ୍ରେସ୍ ରହିବ, ଆପଣଙ୍କୁ କିଛି ନା କିଛି ଆପଣଙ୍କୁ ନେଗେଟିଭ୍ ଇସ୍ୟୁ ଆସିବ ଯେଉଁଟାକି ଆପଣଙ୍କୁ ଟ୍ରାନ୍ସଫର୍ କରି ଦିଆଯିବ। ସେଥିପାଇଁ ଦେଖନ୍ତୁ ଟେନ୍ଥ ହାଉସ୍ ଯେତେ ମେଲିଫିକ୍ ଇନ୍ଫ୍ଲୁଏନ୍ସର ଆସିବ ଆପଣଙ୍କୁ ଜବ୍ ଲାଇଫ୍ ଆପଣଙ୍କୁ ଷ୍ଟ୍ରେସ୍ଫୁଲ୍ ରହିବ। ଟ୍ରାନ୍ସଫର୍ କରାଗଲେ ମଧ୍ୟ ଆପଣଙ୍କୁ ଜବ୍ରେ ସାଟିସ୍ଫାକ୍ସନ୍ ମିଳିବ ନାହିଁ। ଯେତେବେଳେ ଆପଣ ଟ୍ରାନ୍ସଫର୍ ପାଇଁ ଦେଖିବା D9 ଚାର୍ଟ ମଧ୍ୟ କନ୍ଫର୍ମେସନ୍ ପାଇଁ ଦେଖାଯାଏ। D9 ଚାର୍ଟ ଚେକ୍ କରିବା ଦରକାର, D9 ଚାର୍ଟର ଟେନ୍ଥ ହାଉସ୍କୁ କେତେ ଷ୍ଟ୍ରଙ୍ଗ୍ ଅଛି ଦେଖିବା। ଟେନ୍ଥ ହାଉସ୍ର ଲର୍ଡ଼ ଯେତେବେଳେ ଥାର୍ଡ଼ ହାଉସ୍ର ପୋଜିସନ୍ ରଖୁଛି, ଟ୍ୱେଲ୍ଥ ହାଉସ୍ର ପୋଜିସନ୍ ରଖୁଛି, ନାଇନ୍ଥ ହାଉସ୍ର ପୋଜିସନ୍ ରଖୁଛି, ବହୁତ ଭଲ ଆପଣ ଟ୍ରାନ୍ସଫର୍ ହୋଇପାରିବ। କିନ୍ତୁ ଯେତେବେଳେ ସ୍ପେସିଆଲି ଦେଖୁଛନ୍ତି ଟେନ୍ଥ ହାଉସ୍ର ଲର୍ଡ଼ ଥାର୍ଡ଼ ହାଉସ୍ର ପୋଜିସନ୍ ରଖୁଛି, ବହୁତ କମ୍ ଦିନ ପାଇଁ ଆପଣ ଟ୍ରାନ୍ସଫର୍ ହେବ। ଆପଣ ଯାହା ବି ଟ୍ରାନ୍ସଫର୍ ଯେଉଁଠି ଯାଇଛନ୍ତି ଆପଣ ମୁଭ୍ କରିପାରିବେ। ଫର୍ଦର ଟ୍ୱେଲ୍ଥ ହାଉସ୍ରେ ଯଦି ପୋଜିସନ୍ ରଖୁଛି ଆପଣଙ୍କୁ ଟେନ୍ଥ ହାଉସ୍ର ଲର୍ଡ଼, ତାହେଲେ ଆପଣଙ୍କର ଟ୍ରାନ୍ସଫର୍ ଯାହା ବି ହେଉଛି ଆପଣଙ୍କୁ ବହୁତ ଡ୍ୟୁରେସନ୍ ପାଇଁ ରହିବ। ନାଇନ୍ଥ ହାଉସ୍ରେ ଯଦି ଇନ୍ଭଲ୍ଭମେଣ୍ଟ ରହୁଛି, ଟ୍ରାନ୍ସଫର୍ ହେଲା ପରେ ଆପଣଙ୍କର ଗ୍ରୋଥ୍ ହେବ, କାହିଁକି ନା ଭାଗ୍ୟସ୍ଥାନ ହେଉଛି ନାଇନ୍ଥ ହାଉସ୍। ଟେନ୍ଥ ହାଉସ୍ର ଲର୍ଡ଼ ଭାଗ୍ୟସ୍ଥାନ ଯେତେବେଳେ ପୋଜିସନ୍ ରଖୁଛି ଆପଣଙ୍କର ଟ୍ରାନ୍ସଫର୍ ବହୁତ ଭଲ ରହିବ, ଆପଣଙ୍କ ଲକ୍ ମଧ୍ୟ ବହୁତ ସପୋର୍ଟ କରିବ। କିନ୍ତୁ ବହୁତ ପରିସ୍ଥିତିରେ ଆପଣ ଦେଖାଯାଏ ଚନ୍ଦ୍ରର ମେଲିଫିକ୍ ଇନ୍ଫ୍ଲୁଏନ୍ସ ଯେତେବେଳେ ରହୁଛି, ବିଶେଷ କରି ଯେମିତିକି ଟ୍ରାନ୍ସଫର୍ ହାଉସ୍ରେ ଯେମିତିକି ଆଲୋଚନା କଲେ ଥାର୍ଡ଼ ହାଉସ୍, ଟ୍ୱେଲ୍ଥ ହାଉସ୍, ନାଇନ୍ଥ ହାଉସ୍ ଏବଂ ଆପଣଙ୍କର ସିକ୍ସଥ ହାଉସ୍ରେ ଯଦି ରହୁଛି ଚନ୍ଦ୍ର ରାହୁର କଞ୍ଜକ୍ସନ୍, କାହିଁକିନା ଟ୍ରାନ୍ସଫର୍ ପାଇଁ ଚନ୍ଦ୍ରର ବହୁତ ବଡ଼ ରୋଲ୍ ରହିଥାଏ। ଚନ୍ଦ୍ର ରାହୁର କଞ୍ଜକ୍ସନ୍, ଚନ୍ଦ୍ର ରାହୁର କଞ୍ଜକ୍ସନ୍, ଚନ୍ଦ୍ର ଶନିର କଞ୍ଜକ୍ସନ୍ ଯଦି ଅଛି, ଆପଣ ଯାହା ବି ଆପଣ ଟ୍ରାନ୍ସଫର୍ ହେଉଛି, ଆପଣଙ୍କର ମାନସିକ ସ୍ଥିତି ଆପଣଙ୍କର ଖରାପ ହୋଇଯିବ। ଆପଣଙ୍କର ଯାହା ବି ଇଚ୍ଛା ମୁତାବକ ଆପଣଙ୍କ ଟ୍ରାନ୍ସଫର୍ ହେବ ନାହିଁ। ଟ୍ରାନ୍ସଫର୍ ହେଲା ପରେ ଆପଣଙ୍କୁ ମାନସିକ ସ୍ଥିତି, ଶାରୀରିକ ସ୍ଥିତି ବିଗିଡ଼ିବ, ଖରାପ ରହିବ। ଏସବୁ ଜିନିଷକୁ ଭଲ ଭାବରେ ଆଲୋଚନା କରିବା। ଆସନ୍ତାକାଲି ଆପଣଙ୍କ ଜାତକରେ କ'ଣ ଯୋଗ ରହିଲେ ଟ୍ରାନ୍ସଫର୍ ଆପଣଙ୍କୁ ବହୁତ ଭଲ ପୋଜିସନ୍ ମିଳିବ, ଆପଣଙ୍କର ପ୍ରମୋସନ୍ ପାଇବା ପାଇଁ କ'ଣ କ'ଣ ଯୋଗ ରହିବ, ଆପଣଙ୍କୁ ଜବ୍ରେ କେମିତି ଆପଣଙ୍କୁ ଉତ୍ତରୋତ୍ତର ଉନ୍ନତି କରିବେ, ସେସବୁ ଜିନିଷକୁ ଆସନ୍ତାକାଲି ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।